ନମସ୍କାର। ଆଜି କବିତା ନୁହେଁ, କିଛି ଅନ୍ତରର କଥା କହିବି ବୋଲି ଏଇ ଭିଡ଼ିଓଟି ବନେଇବା ପାଇଁ ଚିନ୍ତା କଲି। ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ କ୍ଷୋଭର ସହ ମୁଁ ଏଇ ଭିଡ଼ିଓଟି ବନାଉଛି। ଯଦିଓ ମୋର ଇଚ୍ଛା ନାହିଁ ଏ ବିଷୟରେ କହିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଉଛି। 10 ବର୍ଷ ହେଲା ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପିତ ହେବାର 10 ବର୍ଷ ହେଇଗଲା। 2016ରୁ ମୁଁ ଏଠାରେ କାର୍ଯ୍ୟ କରୁଛି। ତେବେ ଆଜି ଏଇ ଭିଡ଼ିଓଟି କାହିଁକି? ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ରାଜରାସ୍ତାକୁ ଯିବାକୁ ବାହାରିଛନ୍ତି। ଏହା ଆପଣମାନେ ଖବରକାଗଜରୁ, ଟେଲିଭିଜନରୁ ଜାଣିପାରୁଥିବେ। ତ ଏଇ ଅବସ୍ଥା ଆସିଛି କାହିଁକି? ଗୋଟିଏ ସତ କଥା କହିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ମତାମତ ନିଶ୍ଚୟ ଦେବେ। ଅଭିଭାବକମାନଙ୍କ ମଧ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ଅଛି ନା ନାହିଁ କୁହନ୍ତୁ। 80ଟି ସିଟ୍ ପାଇଁ ଆମ ବିଦ୍ୟାଳୟ ଗୁଡ଼ିକରେ 500ରୁ 600 ଫର୍ମ ପଡ଼ି କାହିଁକି ପଡ଼ୁଛି? କାହିଁକି ସରକାରୀ ଅନ୍ୟ ସ୍କୁଲରେ ନ ପଢ଼ିକି ଆଦର୍ଶ ବିଦ୍ୟାଳୟ ପାଇଁ ଏତେ ଆଗ୍ରହ? ନିଶ୍ଚିତ ଭାବରେ ପାଠପଢ଼ା ଭଲ ହେଉଛି। ଏଠାରେ ନିଟ୍ ଏବଂ ଜେଇରେ ପିଲା ଯେତେ ମାତ୍ରାରେ କୃତକାର୍ଯ୍ୟ କରୁଛନ୍ତି, ମୁଁ କହିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିବା ପରଠାରୁ ଓଡ଼ିଶାରେ ଶିକ୍ଷାର ସ୍ଥିତି ବଦଳି ଯାଇଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମେ ସରକାରୀ ମାନ୍ୟତା ପାଇନାହୁଁ। ସରକାରୀ ମାନ୍ୟତା ପାଇବାର ଅର୍ଥ ମୁଁ କହୁନାହିଁ ଯେ ଆମକୁ ଗଭର୍ଣ୍ଣମେଣ୍ଟ କେବଳ କରିଦିଆଯାଉ। ଦେଖନ୍ତୁ, ଆମର ଟିଚରମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସବୁ ୟଙ୍ଗ ମାସ୍ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବଂ ରାସ୍ତା ଆକ୍ସିଡେଣ୍ଟରେ, ଅନେକ ଘଟଣାରେ ତାଙ୍କର ମୃତ୍ୟୁ ହେଉଛି। ଗଭର୍ଣ୍ଣମେଣ୍ଟ ପାଖରୁ କିଛି ହେଲେ ସୁବିଧା, କିଛି ହେଲେ ସୁବିଧା ଆମକୁ ମିଳୁନାହିଁ। 25 ଜଣ ଯୁବ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅକାଳ ବିୟୋଗ ଘଟି ସାରିଛି ଏ ଭିତରେ। ତାପରେ ଅନ୍ୟ କର୍ମଚାରୀଙ୍କ ଭଳି ଭଳି ଆମେ ପ୍ରମୋସନ୍ ବା ଦରମାର ଅଧିକ ଆମର ତାହା ଦାବି ନୁହେଁ। ଆମେ ପିଲାମାନଙ୍କ ପାଇଁ ମଧ୍ୟ ଲଢ଼ୁଛୁ। ସମଗ୍ର ଆଦର୍ଶ ବିଦ୍ୟାଳୟକୁ ଗୋଟେ ଦୁସ୍ଥିତିରେ ର ମଧ୍ୟ ଦେଇ ବର୍ତ୍ତମାନ ଯିବାକୁ ପଡ଼ୁଛି। ଏନ୍ଏମ୍ଏମ୍ଏସ୍, ଯାହାକି ଆମ ପିଲାମାନେ 2016 ଦେଇ ଆସୁଥିଲେ ଆଜ୍ଞା, 2025ରେ ସେମାନଙ୍କୁ ଅଯୋଗ୍ୟ ବିବେଚିତ କରିଦିଆଗଲା। କାହିଁକି? ଟିଚରମାନେ, ଶିକ୍ଷକମାନେ ଆଦର୍ଶ ବିଦ୍ୟାଳୟର ଆନ୍ତରିକତାର ସହ କାମ କରନ୍ତି। କେଡର ରୁଲ୍ ଆଜି ଯାଏଁ ହେଇପାରିଲା ନାହିଁ। ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ଆଜି ଯାଏଁ ଆମକୁ ମିଳିନି। ଏଇସବୁ ବେସିକ୍ ଦାବି ଯେଉଁଗୁଡ଼ିକ ଅଛି, ତାକୁ ନେଇ ଆମେ ବହୁତ ଥର ଅନୁରୋଧ କଲା ପରେ ମଧ୍ୟ ଯେତେବେଳେ ଆମ ଦାବି ଶୁଣାଯାଉ ନାହିଁ, ଆମେ ଚିନ୍ତା କରିଛୁ ରାଜରାସ୍ତାକୁ ଓହ୍ଲେଇବୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଚିନ୍ତା କରନ୍ତୁ, 2016 ପୂର୍ବରୁ ପିଲାମାନେ କେମିତି ପଢ଼ୁଥିଲେ, 2016 ପରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଫଳତାକୁ ଟିକେ ଲକ୍ଷ୍ୟ କରନ୍ତୁ ଓ ଚିନ୍ତା କରନ୍ତୁ। ଯଦି ଆଦର୍ଶ ବିଦ୍ୟାଳୟ ବନ୍ଦ ହେଇଯାଏ, ଯଦି ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ରହିବ କି? ମୁଁ ମୋ ପାଇଁ କହୁନାହିଁ, ମୁଁ ଅନ୍ୟ ଶିକ୍ଷକ ବନ୍ଧୁଙ୍କ ପାଇଁ କହୁନାହିଁ, ମୁଁ ପିଲାଙ୍କ ପାଇଁ କହୁଛି, ସମାଜ ପାଇଁ କହୁଛି। ମୁଁ ଯାହା ଦେଖୁଛି ତାହା କହୁଛି। ତେଣୁ ସମସ୍ତେ ମିଳିତ ଭାବରେ, ଆପଣମାନଙ୍କର ସହଯୋଗ ମଧ୍ୟ ଆବଶ୍ୟକ, ମିଳିତ ଭାବରେ ସ୍ୱର ଉଠେଇବା। କାରଣ ଆମର ଭବିଷ୍ୟତ ଯଦି ସୁରକ୍ଷିତ ନ ରହିବ, ଆମର ମାନସିକ ସ୍ଥିତି ଯଦି ଠିକ୍ ନ ରହିବ, ଆମେ ଆମର 100% ଦେଇପାରିବୁ କି? ଏଇ ପ୍ରଶ୍ନ ଆପଣଙ୍କ ଉପରେ ଛାଡ଼ିଲି। ଚିନ୍ତା କରିବେ, ମତାମତ ନିଶ୍ଚୟ ଦେବେ।